ଆରେ ନଟିଆ ମୁଁ ଆଉ ଚନ୍ଦୁ ପତର ପକେଇ ଭାତ ବାଢୁଛୁ, ତୁ ମଟନ ଝୋଳ ବାଢେ। ଆରେ ମଟନ ତ ସିଝିନି, ଆଉ ଅଧଘଣ୍ଟେ ବସିବ। ଆଗରୁ ଭାତ ବାଡ଼ି କ'ଣ ଚାଉଳ କିରି ଚୋବେଇବ? ಅಲ್ಲ ಬೊಕ್ಕಲ ಬಲ್ಲ ಪೆತ್ತ ತಲಿಲಾಲಿ ತೂ ತಾವತಿ ಅರ್ಧ ಗೊತ್ತ लाग्य ಚಿಕನ್ ತ ಎತ್ತ ತಮ ತಿದ್ದಲಿ। ହଁ ପରା, ଚିକେନ କଲି 200 ଟଙ୍କା, ମଟନ କଲି 600 ଟଙ୍କା। ସେଥିପାଇଁ ମଟନ ଅଧିକ ସମୟ ସିଝୁଛି। ତୋ ପେଟ ଭୋକରେ ଜଳୁଛି ତ ରହ। ಅಲ್ಲ ಮೋ ଉପରେ ପାଲିକାଇ ଡାଲୁ ତୁ ଅଲେ ଗତಲು ଭୂତ ଓଲେଇକି ତୋ ଦେହରେ ଲାଗିଗଲା ତଲ ମତେ ଓଦା କରିଦେଲୁ। ଆଲେ ମୁଁ ଖାଇବି କେମିତି? ତୁ ତ କହିଲି ଭୋକରେ ପେଟ ଜଳୁଛି, ମୁଁ ପାଣି ଆଣି ଲିଭେଇ ଦେଲି। ତୋ କପଡ଼ା ଶୁଖିଲା ବେଳକୁ ମଟନ ସିଝି ଯାଇଥିବ, ଆରାମରେ ବସି ଖାଇବୁ।